ବାରତା ଆସିଛି ଆଜି। ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ପ୍ରେମେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟମୁଖୀର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି। শ্রোতা বন্ধু শুভেচ্ছা। প্রিয় বন্ধু, ঈশ্বর ପ୍ରେମମୟ ଅଟନ୍ତି ତଥା ସେ ମନୁଷ୍ୟକୁ ପ୍ରେମ କରନ୍ତି। ତଥାପି ପାପ ହେତୁ ମନୁଷ୍ୟ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଛି। ତେବେ ମନୁଷ୍ୟକୁ ଆପଣା ସହିତ ମିଳିତ କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମନୁଷ୍ୟ ରୂପରେ ଏହି ଜଗତକୁ ପ୍ରେରଣ କଲେ। ପୁଣି ସମସ୍ତ ମନୁଷ୍ୟ ଜାତିର ପାପ ଈଶ୍ୱର ତାହାଙ୍କ ଉପରେ ଦେଲେ। ଆଉ ସମସ୍ତ ମନୁଷ୍ୟ ଜାତିର ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କାଲୁବରୀ କ୍ରୁଶରେ ମୃତ୍ୟୁବରଣ କଲେ। ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ। ପୁଣି ତାହାଙ୍କଠାରେ ବିଶ୍ୱାସ ଦ୍ୱାରା ମନୁଷ୍ୟ ନିମନ୍ତେ ପରିତ୍ରାଣର ପଥ ପ୍ରସ୍ତୁତ କରିଅଛନ୍ତି। ଈଶ୍ୱର ନ୍ୟାୟବାନ ତଥା ପବିତ୍ର ଅଟନ୍ତି। ତେବେ ଯେଉଁ ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ ସୁସମାଚାର ବିଶ୍ୱାସ କରେ ନାହିଁ, ସେ ଅନନ୍ତକାଳୀନ ଅଗ୍ନିମୟ ହ୍ରଦର ଯୋଗ୍ୟ ବିବେଚିତ ହୁଏ। ପବିତ୍ର ବାଇବଲର ଏବ୍ରୀ 10 ଅଧ୍ୟାୟର 31 ପଦରେ ଏହିପରି ଲେଖାଯାଇଅଛି, ଜୀବିତ ଈଶ୍ୱରଙ୍କର ହସ୍ତରେ ପଡ଼ିବା ଭୟଙ୍କର ବିଷୟ। ଏଥିଯୋଗୁଁ ଈଶ୍ୱରଙ୍କ ପ୍ରେମ ସ୍ମରଣ କରି ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ପ୍ରଭୁ ଯୀଶୁଙ୍କ ନିକଟକୁ ନମ୍ର ଭାବରେ ଆସି ଆପଣା ପାପ ନିମନ୍ତେ କ୍ଷମା ପ୍ରାର୍ଥନା କରି ତାହାଙ୍କ ହୃଦୟରେ ବିଶ୍ୱାସ କରି ଗ୍ରହଣ କରନ୍ତୁ ଏବଂ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଆନ୍ତି। ଏହି ବାକ୍ୟ ବୁଝିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।